ଆଜିକୁ ଆମ ରାଜ୍ୟରେ 11 ଦିନ ଲକଡାଉନ ପୁରିଗଲାଣି ଏବଂ ଦେଖନ୍ତୁ 10 ଦିନ ଧରି ସେଥିରୁ ସଂକ୍ରମଣ 10,000+ ରହିଛି। ଆଉ ଗୋଟେ କଥା ବି ମୁଁ କହିବି, କ୍ରମାଗତ ଭାବରେ ଓଡ଼ିଶାରେ ଦେଖନ୍ତୁ ସଂକ୍ରମଣ ହାର 20%+ ରହିଛି, କେବେ ହେଲେ 20% ତଳକୁ ଖସିବା ନା ଧରୁନି। କିନ୍ତୁ ମୁଁ କହିବି ଆମ ଦେଶ ହେଉ, ଆମ ଦେଶ ପରିପ୍ରେକ୍ଷୀରେ କିମ୍ବା ମହାରାଷ୍ଟ୍ର, ଦିଲ୍ଲୀ ଭଳି କିଛି ରାଜ୍ୟରେ ମୁଁ କହିବି, ଯେଉଁଠି ଲକଡାଉନ ଷ୍ଟ୍ରିକ୍ଟ କରାଯାଇଛି ସେଠି ଦେଖନ୍ତୁ ଯେଉଁଠି ଆପଣଙ୍କର ସଂକ୍ରମଣ ହାର ଦିନେ 30%+ ଥିଲା, ଆଜି ସେଇଟା ଖସିକି କାହାର 12% 15% ଆସି ପହଞ୍ଚିଲାଣି। ତେଣୁ ଆମେ ବର୍ତ୍ତମାନ ଗୋଟେ କଥା ଚିନ୍ତା କରିବା ଯେ ରାଜ୍ୟରେ ଲକଡାଉନ ହେଲା ପରେ କ'ଣ ପାଇଁ ଆମେ ଲକଡାଉନ ସକ୍ସେସଫୁଲ କରିପାରୁନେ, ଯେ କ'ଣ ପାଇଁ ଆମ ସଂକ୍ରମଣ ହାର କମୁନି, କି କ'ଣ ପାଇଁ ଆମେ ରେଜଲ୍ଟ ପାଇପାରୁନେ, ସେଇଟା ହେଉଛି ଗୋଟେ ମୁଖ୍ୟ ଚିନ୍ତାର ବିଷୟ। ତ ଏଠି ମୁଁ 2 ଜିନିଷକୁ ଏବେ ମୁଁ ପ୍ରାଧାନ୍ୟ ଦେବାକୁ ଚାହିଁବି। ପ୍ରଥମ ଜିନିଷ ହେଲା, ଯେହେତୁ ଆମର ଯେଉଁ ଲକଡାଉନ କରାଯାଇଛି ସେଇଟା ଷ୍ଟ୍ରିକ୍ଟ କରାଯାଇନି, ପ୍ରଥମ 6 ଘଣ୍ଟା ଆମକୁ ଯେଉଁ ଲୁଜ୍ କରାଯାଇଛି କିମ୍ବା ଯେଉଁ 6 ଘଣ୍ଟା ଆମକୁ ଗ୍ୟାପ୍ ଦିଆଯାଇଛି, ତ ସେଇ ଜିନିଷଟା ଆମକୁ ବହୁତ ଭାରି ପଡ଼ୁଛି। ସେଇ 6 ଘଣ୍ଟା ଭିତରେ ଯେତିକି ଓଭର କ୍ରାଉଡିଂ ହେଉଛି, ମାର୍କେଟରେ ଯେତିକି ଭିଡ଼ ଜମୁଛି, ଲୋକ ଯେତିକି ସୋସିଆଲ ଗ୍ୟାଦରିଂ କରୁଛନ୍ତି, ହୁଏତ ବାକି 18 ଘଣ୍ଟାର ଯେଉଁ ଲକଡାଉନଟା ସେତିକି ଇଫେକ୍ଟ ହୋଇପାରୁନି। ତେଣୁ ଏଇ ପରିପ୍ରେକ୍ଷୀରେ ମୁଁ କହିବି ଲକଡାଉନଟାକୁ ଆଉ ଟିକେ ଷ୍ଟ୍ରିକ୍ଟ କରାଯାଉ। ଦ୍ୱିତୀୟ ଜିନିଷ ମୁଁ ଇମ୍ପୋର୍ଟାନ୍ସ ଦେବି ଗାଁ ପରିପ୍ରେକ୍ଷୀଟାକୁ, ମୁଁ ଟିକେ ଇମ୍ପୋର୍ଟାନ୍ସ ଦେବି ଗାଁରେ। ଆପଣ ଦେଖନ୍ତୁ ଏବେ ଯେଉଁ ଆକଳନ କରାଯାଉଛି, ମ୍ୟାକ୍ସିମମ୍ ସଂକ୍ରମଣ ମୋର ଦେନ୍ 70% ସଂକ୍ରମଣ ଗାଁରୁ ବାହାରୁଛି। ଗାଁ ପରିପ୍ରେକ୍ଷୀଟାକୁ ମୁଁ ଟିକେ ଇମ୍ପୋର୍ଟାନ୍ସ ଦେବି ଗାଁରେ। ଆପଣ ଦେଖନ୍ତୁ ଏବେ ଯେଉଁ ଆକଳନ କରାଯାଉଛି, ମ୍ୟାକ୍ସିମମ୍ ସଂକ୍ରମଣ ମୋର ଦେନ୍ 70% ସଂକ୍ରମଣ ଗାଁରୁ ବାହାରୁଛି। ତେଣୁ ଗାଁରେ ଯେଉଁ ଜିନିଷଟା ରହିଛି, ଗାଁରେ ଲୋକ ଯେଉଁ ଅମାନିଆ ହେଇକି ରହୁଛନ୍ତି, ବଜାର ହାଟରେ ଭିଡ଼ ଜମାଉଛନ୍ତି, ଛକରେ ତାସ୍ ଖେଳୁଛନ୍ତି, ଭୋଜି କରୁଛନ୍ତି, କ୍ରିକେଟ୍ ଖେଳୁଛନ୍ତି, ତ ଏଇ ଜିନିଷ ଗୁଡ଼ା ଉପରେ ଗୋଟେ ପ୍ରଶାସନ ନଜର ଦେବା ନିହାତି ଦରକାର। ଏବଂ ମୁଁ କହିବି ପ୍ରଶାସନକୁ ନଜର ଦେବା ସହିତ ସ୍ଥାନୀୟ ସରପଞ୍ଚ, ସ୍ଥାନୀୟ କିଛି ଲୋକମାନଙ୍କୁ, ତାଙ୍କୁ ବି ପାୱାର ଦେବା ଦରକାର, ଯେଉଁମାନେ କି ଗାଁ ଲୋକଙ୍କୁ ଠିକ୍ ତାଗିଦ କରିପାରିବେ। ତ ଆମକୁ ଲକଡାଉନ ଯଦି ଆମେ ସକ୍ସେସ ହେବାକୁ ଚାହୁଁଛେ, କି ଆମ ରାଜ୍ୟରେ ସଂକ୍ରମଣ ହାର କଣ୍ଟ୍ରୋଲରେ ନେବାକୁ ଚାହୁଁଛେ, ଦେଖନ୍ତୁ ଯଦି 10% ତଳକୁ ଆମେ ସଂକ୍ରମଣ ନ ଆଣିପାରିବା, ତ ନିହାତି ଭାବରେ ଆମେ ଦ୍ୱିତୀୟ ଲହରୀ ଅଟକେଇ ପାରିବା ନାହିଁ। ଏବଂ ଆମେ ଯାହା ଆକଳନ କରୁଛେ, ମେ ଶେଷ ସୁଦ୍ଧା ଏ ସଂକ୍ରମଣ ହାର ଆହୁରି ବଢ଼ିବ। ଏବେ ଦେଶ ପରିପ୍ରେକ୍ଷୀରେ ମୁଁ କହିବି ଗୋଟେ ପ୍ଲାଟୁ ଷ୍ଟେଜକୁ ଆସିଗଲାଣି, କିନ୍ତୁ ରାଜ୍ୟ ପ୍ଲାଟୁ ଷ୍ଟେଜକୁ ଆସି ନାହିଁ, ସଂକ୍ରମଣ ହୁଏତ ଅଧିକା ବଢ଼ିପାରେ। ତେଣୁ ଆଗାମୀ 14 ଦିନ 15 ଦିନ ଆମ ପାଇଁ ନିହାତି ଇମ୍ପୋର୍ଟାଣ୍ଟ। ଏବଂ ଏହି 14-15 ଦିନ ପାଇଁ ମୁଁ ଗୋଟିଏ ପ୍ରସ୍ତାବ ରଖିବାକୁ ଚାହୁଁଛି ଯେ ଏବେ ଲକଡାଉନ କରାଯାଉ ଏବଂ ଷ୍ଟ୍ରିକ୍ଟ ଲକଡାଉନ କରାଯାଉ। ଆମେ ଯେଉଁ ଗ୍ୟାପ୍ ଦେଉଛେ, ଯେଉଁ ଛୁଟ ଲୋକଙ୍କୁ ଦେଉଛେ, ଲୁଜ୍ ଦେଉଛେ, ସେଇଟା କାମ କରୁନାହିଁ, ଲୋକମାନେ ଅମାନିଆ ହେଉଛନ୍ତି। ତେଣୁ ସେହି କେସ୍ରେ ଆମକୁ କମ୍ପ୍ଲିଟ୍ ଲକଡାଉନ କରିବାକୁ ପଡ଼ିବ, ପୂର୍ବ ବର୍ଷ ଭଳିଆ, କିମ୍ବା ଜନତା କର୍ଫ୍ୟୁ ଜାରି କରାଯାଉ। ଯଦି ଆମେ ସେଭଳିଆ ଲକଡାଉନ ନ କରିବା, ତାହେଲେ ଆମେ ଜିନିଷ କଣ୍ଟ୍ରୋଲ କରିପାରିବା ନାହିଁ। ତେଣୁ ଏହି ଜିନିଷକୁ ଆଖିରେ ରଖି ଗାଁ ପରିପ୍ରେକ୍ଷୀରେ ଯେଉଁଭଳିଆ କେସ୍ ବଢ଼ି ଚାଲିଛି, ତ ଆମକୁ ନିହାତି ଭାବରେ ଆଗାମୀ 14-15 ଦିନ ବହୁତ ଇମ୍ପୋର୍ଟାଣ୍ଟ ଏବଂ କମ୍ପ୍ଲିଟ୍ ଲକଡାଉନ କରିବାଟା ନିହାତି ଆବଶ୍ୟକ।